ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆପଣ ହଉ କି ଆପଣଙ୍କ ଆଖପାଖରେ ହଉ, ଯାହାକୁ ବି ଯଦି ମାଟି ଆଳୁ ପସନ୍ଦ ନଥିବ, ଗୋଟେ ଥର ଏଇ ଉପାୟରେ ବନେଇକି ଦେଖନ୍ତୁ। କେହି ବି ହଉ ନା କାହିଁକି, ମାଟି ଆଳୁ ତାଙ୍କୁ ନିହାତି ଭଲ ଲାଗିବ। ଆଉ ପ୍ରୋସେସଟା ବି ବହୁତ ସହଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ମାଟି ଆଳୁକୁ ଭଲରେ ଧୋଇ ଧାଇକିନା ତାକୁ ଟିକେ ହଳଦୀ ପାଣିରେ ବୁଡ଼େଇ ଦେଇଥିଲି। ଏମିତି ମୁଁ ଲମ୍ବା ଲମ୍ବା ସ୍ଲାଇସ୍ କାଟିଛି। ତାପରେ ଟିକେ ଗରମ ପାଣି କରି ଆକୁ 1ରୁ 2 ମିନିଟ୍ ଯାଏଁକେ ହାଲକା ଟିକେ ସିଝେଇ ଦେବା। ଖାଲି ଯେମିତି ଉପରୁ ଉପରୁ ସିଝିଥିବ, ଭିତର ସେମିତି ଟିକେ ଟାଣ ଥିବା ଦରକାର। ଏଇଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖେଇ ଦେଉଛି। ୟାର ଉପରୁ ଉପରୁ ଇଏ ହାଲକା ହାଲକା ସିଝିଛି, ମାନେ 50% ସିଝି ଯାଇଥିବା ଦରକାର। ତାପରେ ୟା ପାଇଁ ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏଠି ନେଇଛି 2ରୁ 3 ଚାମଚ ବେସନ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ନେଇଛି। ଯଦି କାହାକୁ ରାଗ ପସନ୍ଦ ନଥିବ, ସେ ତାକୁ ବି ସ୍କିପ୍ କରିପାରନ୍ତି। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି, ଯେଉଁଥିରେ କି ଆମ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଟିକେ ଭଜା ଜିରା ଟିକେ ଦେଇଛି। ପେଟ ଖରାପ ନ ହେବା ପାଇଁ ଟିକେ ଜୁଆଣି ଦେଇ ଦେଇଛି। ଆଉ ଏଇଠି ମୁଁ କିଛିଟା ଧଳା ରାଶି ନେଇଛି। ଧଳା ରାଶି ତ ଏମିତିରେ ପୁରା ଅପସନାଲ୍, କିନ୍ତୁ ତାକୁ ଥରେ ଆଡ଼୍ କରି ଦେଖନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଯଦି ଭୃସଙ୍ଗ ପତ୍ର ଅଛି, ତାହେଲେ ତାକୁ ନିଶ୍ଚୟ ଆଡ଼୍ କରନ୍ତୁ। ତାପରେ ତାକୁ ହାଲକା ହାଲକା ଟିକେ ଟିକେ ପାଣି ଦେଇ ବ୍ୟାଟରଟାକୁ ଭଲରେ ରେଡ଼ି କରିଦେବା। ଏକା ସାଙ୍ଗରେ ଅଧିକ ପାଣି ଦେବେନି, ନାହିଁ ତ ବ୍ୟାଟରଟା ପାଣି ହେଇଯିବାର ବି ଚାନ୍ସ ଅଛି। ବ୍ୟାଟରଟା ଆମର ରେଡ଼ି ହେଇଗଲା। ସେପଟେ ମୁଁ ତେଲକୁ ଗରମ କରି ନେଇଯାଇଛି। ଆପଣ ଚାହିଁଲେ ଆକୁ ତାୱାରେ ଆରାମସେ ସେକି ବି ନେଇପାରନ୍ତି, ସେଥିରେ ବି ଟେଷ୍ଟ ବହୁତ ଭଲ ଲାଗିବ। ନାହିଁ ତ ଏମିତି ମୋ ଭଳିଆ ତାକୁ ବେସନ ହାଲକା ହାଲକା କୋଟ୍ କରିକି ଏମିତି ଛାଣି ନେଇଯିବେ। ଇଏ ବି ବହୁତ ଟେଷ୍ଟ ଲାଗିଥାଏ। ତାକୁ ଯେତେବେଳେ ଫ୍ରାଏ କରିବେ ନା, ତେଲ ହାଲକା ଟିକେ ଅଧିକ ଗରମ ରଖିଥିବେ, ତାକି ଯେମିତି ଉପରେ ଆମ ବେସନଟା ଭଲରେ କୋଟ୍ ହେଇଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ ଆମେ ଭଲରେ ଛାଣି ନେବା। ଏଠି ଆମର ଛାଣି ହେଇଯାଇଛି ବହୁତ ଭଲରେ। ତାକୁ ଦେଖିବେ, ଆମର ଯେଉଁ ଅଧା ଆମେ ସିଝେଇଥିଲେ, ଇଏ ଛଣା ହେବା ଭିତରେ ବହୁତ ଭଲରେ ସିଝି ଯାଇଥିବ। ଯଦି ଆପଣ କୌଣସି ଜିନିଷ ଛାଣୁଛନ୍ତି ନା, କେବେ ବି କଢ଼େଇରେ ଓଭର କରି ନେବେନି। ଯେତିକି ଜାଗା ହୁଏ, ତାଠୁ ଟିକେ କମ୍ ନେବେ, ଯେଉଁଥିରେ କି ଆମ ଛଣାଛଣି ବହୁତ ଭଲ ହେଇଥାଏ। ଏଠି ତ ମୋର ମାଟି ଆଳୁ ଛାଣିକି ପୁରା ରେଡ଼ି ହେଇଗଲା। ୟା ସହିତ ହାଲକା ଟିକେ ମୁଁ ଗ୍ରୀନ୍ ଚଟଣି ନେଇଛି, ଧନିଆ ପୁଦିନା ଚଟଣି, ଯେଉଁଟା ଆମେ ନର୍ମାଲି ଖାଆନ୍ତି। ତାକୁ ଚାହିଁଲେ ଆପଣ ସ୍ନାକ୍ସରେ ବି ଖାଇପାରନ୍ତି, ନାହିଁ ତ ଭାତ ସହିତ ବି ଆପଣ ଲଗେଇ ଖାଇପାରନ୍ତି। ଟେଷ୍ଟ ତ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ଗୋଟେ ଥର ଆକୁ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ।